ଆସନ୍ତା 19 ତାରିଖ ଠାରୁ 21 ତାରିଖ ସମ୍ଭାବ୍ୟ ବର୍ଷାକୁ ନେଇ ପାଣିପାଗ ବିଭାଗ ଗଜପତି ଜିଲ୍ଲାକୁ ରେଡ୍ ଜୋନ୍ରେ ରଖିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଆଜି ଏଥିନେଇ ରାୟଗଡ଼ା ବ୍ଲକର Kainpur, Tebur, Madaba new colony, Gosani block, R Udayagiri block, Kashinagar block ଆଦି ପ୍ରଭାବିତ ଅଞ୍ଚଳମାନଙ୍କରେ ମାଇକିଂ ମାଧ୍ୟମରେ ସ୍ଥାନୀୟ ଲୋକମାନଙ୍କୁ ସୂଚନା ପ୍ରଦାନ କରାଯାଇଛି। ଗୁରୁତର କରୋନା ସଂକ୍ରମିତ ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ପ୍ଲାଜମା ଥେରାପି ଉପଯୁକ୍ତ ହେବାଠାରୁ ସରକାରଙ୍କ ପକ୍ଷରୁ ପ୍ଲାଜମା ଦାନ ପାଇଁ ଆବେଦନ କରାଯାଇଥିଲା। ଏହି ଆବେଦନକୁ ଭିତ୍ତି କରି ବହୁ କରୋନା ଯୋଦ୍ଧା ନିଜର ପ୍ଲାଜମା ଦାନ କରିଛନ୍ତି। ଆଜି ଗୋସାଣୀ ବ୍ଲକର ଏମ୍ ଅନିଲ କୁମାର ଏବଂ ତୁଷାର ପଣ୍ଡା ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲରେ ନିଜର ପ୍ଲାଜମା ଦାନ କରିଛନ୍ତି। ଆସନ୍ତା 19 ଅକ୍ଟୋବରରୁ 21 ଅକ୍ଟୋବର 2020 ପର୍ଯ୍ୟନ୍ତ ଗଜପତି ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ପାରଳାଖେମୁଣ୍ଡି ଜଳସେଚନ ବିଭାଗର ଏଇ ଏବଂ ଏସଡିଓ ପାଲସିଂରୁ କାଶୀନଗର କିଡିଙ୍ଗାମ ପର୍ଯ୍ୟନ୍ତ ବଂଶଧାରା ନଦୀ କୂଳ ପରିଦର୍ଶନ କରି ଯାଞ୍ଚ କରିଥିଲେ। AK 14 TV reporting, Paralakhemundi.